ନମସ୍କାର। ଆଜି ଭିଡ଼ିଓ ବନେଇବାର ହେଉଛି କାରଣ ହେଉଛି ତ ସମସ୍ତ ମୋର ଗୋଟେ ଅଭ୍ୟାସ ଥାଏ। ମୁଁ ସକାଳୁ ଯେତେବେଳେ ଉଠେ ତ ଆଗେ ଡାଟା ଅନ୍ କରିଦିଏ, ତ ଷ୍ଟାଟସ୍ ଚେକ୍ କରେ କିଏ କାଳେ ମେସେଜ୍ କରିଥିବ। ତ ମୋର ନୁହେଁ, ଏଇଟା ଆପଣମାନଙ୍କ ଅଭ୍ୟାସ, ମୁଁ ବହୁତ ଭଲ ଭାବେ ଜାଣିଛି। ତ ମୁଁ ଆଜି ସେମିତି ସବୁଦିନ ଭଳି ଆଜି ସେମିତି ଉଠିଲି ସକାଳୁ, ଟିକେ ଡାଟା ଶୋଇଛି ବି ଉଠିନି। ସକାଳୁ ସେମିତି ଡାଟା ଅନ୍ କରିଦେଲି। ଏଠି ହ୍ୱାଟ୍ସଆପ୍ ଚେକ୍ କଲାବେଳକୁ ଧଡ଼ା ଧଡ଼ ମେସେଜ୍ ପଡ଼ିଲା। ମିନିମମ୍ 15 ମିନିଟ୍ ଖଣ୍ଡେ ମେସେଜ୍ ହେଲା। ସମସ୍ତ ମେସେଜ୍ ଗୋଟେ ପରେ ମେସେଜ୍ ଥିଲା ହାପି ଦିୱାଲି। କିଏ ଫଟୋ ଛାଡ଼ିଛି, କିଏ ଟେକ୍ସଟ ଲେଖିଛି ହାପି ଦିୱାଲି, କିଏ ଷ୍ଟାଟସ୍ ଦେଇଛି, ଷ୍ଟୋରି, ଇନଷ୍ଟାଗ୍ରାମ ଷ୍ଟୋରି ହଉ କି କିମ୍ବା ଫେସବୁକ୍ ଷ୍ଟୋରି ହଉ କି ଫେସବୁକ୍ ଷ୍ଟାଟସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍, ସବୁ ପ୍ରାୟତଃ ଲେଖା ହେଇଛି ସବୁ ହାପି ଦିୱାଲି। କିଏ ଡାଇରେକ୍ଟ ମେସେଜ୍ କରିଛନ୍ତି ହାପି ଦିୱାଲି। ଏମିତି କିଛି ଜଣ ଡାଇରେକ୍ଟ ବି ନମ୍ବରକୁ ମେସେଜ୍ କରିଥିଲେ କି ହାପି ଦିୱାଲି। ତ ମୁଁ ଯଦି ସକାଳୁ ଉଠି ସବୁ ଦେଖି ଇଆଡ଼େ ମୋର ପୁରା ମୁଡ୍ ଖରାପ ହେଇଗଲା ୟାର। ଏଇ କ'ଣ ୟାର, ମାନେ ଏମିତି ଗୋଟେ ଆପଣମାନେ ଲାଇଟଲି ନେଉଛନ୍ତି ସବୁ ଜିନିଷକୁ। ଗୋଟେ ଦିୱାଲି ଭଳି ଗୋଟେ ବଡ଼ ପର୍ବ ଇଏ, ଏମିତି ରଜ ନୁହେଁ କି ରଜ ହୁଏ ତ ରଜ ହଉ କି ଅଲଗା ଛୋଟ ମୋଟ ପର୍ବ, ରାକ୍ଷୀ ପୂର୍ଣ୍ଣିମା ହଉ, ଯାହା ବି ହଉ, ସେ ହେଉଛି ଗୋଟେ ମାନେ କ'ଣ କହିଲ, ଆମ କେବଳ ଓଡ଼ିଶାରେ ହିଁ ପାଳନ କରାଯାଏ। ଦିୱାଲି ଟୋଟାଲ ଏଣ୍ଟାୟାର ଇଣ୍ଡିଆରେ ହିଁ ପାଳନ କରାଯାଏ। ଦିୱାଲି ପୁରା ମଜାକ ବନେଇ ଦେଉଛି ୟାର। ଦିୱାଲି କ'ଣ ଏସବୁ ଟେକ୍ସଟ ଏମିତି ମାନେ ଏମିତି ୟୁଜ୍ କରନ୍ତି? ଦିୱାଲି ଗୋଟେ ବଡ଼ ପର୍ବ ୟାର। ଟିକେ ତ ମାନେ ତ ନିଜର ନହେଲେ ତ ଅନ୍ୟମାନଙ୍କ ଟିକେ ତ ଭାବ। ମଜାକ ବନେଇ ଦେଉଛନ୍ତି ସବୁ ଜିନିଷ। ଯେବେଠୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ ଆସିଲାଣି ନା, ଅନଲାଇନ୍ ଆସିଲାଣି, ସବୁ ଜିନିଷ ପୁରା ମଜାକ ବନେଇ ସାରିଲାଣି। ଟିକେ କ'ଣ ହେଲେ ଟେକ୍ସଟ ମେସେଜ କରିଦେଉଛ happy Diwali, happy Raja, happy birthday. କ'ଣ ସବୁ ୟାର? ସକାଳୁ କେତେ ମାନେ ରାତିରେ ଶୋଇଲା ବେଳେ କେତେ କ'ଣ ଭାବିଥିଲି, କାଲି ଦିୱାଲି, ଏମିତି କରେ ସେମିତି କରେ, ବାଣ ଫଟେଇବୁ, ଇଏ କରିବୁ, ସିଏ କରିବୁ। ସକାଳୁ ଯେତେ ଉଠିଲା ବେଳକୁ ଡାଟା ଅନ୍ କରିଦେଇ ସବୁ ମେସେଜ ଦେଖି ଟୋଟାଲ ମୁଡ୍ ଖରାପ କରିଦେଲେ ୟାର। କ'ଣ ମାନେ ଚାଲିଛି କ'ଣ ୟାର, ମୁଁ ବୁଝିପାରୁନି ଏବେ। ସବୁ ଜିନିଷ ଟୋଟାଲ ଯେବେଠୁ ଅନଲାଇନ୍ ସବୁ ହେଲାଣି, ସବୁ ଜିନିଷ ଟୋଟାଲ ସବୁ ମଜା କରିସାରିଲେଣି। ରିକ୍ୱେଷ୍ଟ କରୁଛି ୟାର, ଖାଲି ଦିୱାଲି ପାଇଁ କହୁନି, ସ୍ପେଶାଲ ତ ଦିୱାଲି ପାଇଁ ଭିଡ଼ିଓଟା ବନଉଛି, କିନ୍ତୁ ଖାଲି ଦିୱାଲି ପାଇଁ ନୁହେଁ। ଏମିତି ମାନେ ମଜା କରନ୍ତିନି ସବୁ ଜିନିଷ। ଏମିତି ୱିଶ୍ କରାଯାଏ? ଆରେ ୱିଶ୍ କରିବାର ଅଛି ତ କର, କିଏ ମନା କରୁଛି ୟାର? ହ୍ୱାଟ୍ସଆପ୍ ଟେକ୍ସଟ କ'ଣ ୟାର? ଏମିତି ଟେକ୍ସଟ କର happy Diwali, happy Raja, happy birthday, କ'ଣ ୟାର? ଇଏ ସବୁ ମଜାକ ବନେଇ ସାରିଲେଣି ୟାର। ସକାଳୁ ସକାଳୁ ମାନେ କୌଣସି କେଉଁ ମୁଡ଼ ଥିବ, ସକାଳୁ ସେ ମେସେଜ ଟୋଟାଲ ମୁଡ୍ ଖରାପ ମୋର। ଏମିତି ୱିଶ୍ କରନ୍ତି? ଆରେ ମୁଁ ଆପଣମାନଙ୍କୁ ଦୋଷ ଦେଉନି। ଏବେ ଯେଉଁ ସବୁ ଅନଲାଇନ୍ ସବୁ ଜିନିଷ ହେଲାଣି ନା, ତ ସମସ୍ତେ ପ୍ରାୟ ତ ଆପଣ ତ ନିଜକୁ ତ ବୁଝିବାକୁ ଚେଷ୍ଟା କରନ୍ତୁ। ଦିୱାଲି ଗୋଟେ ବଡ଼ କେଡ଼େ ବଡ଼ ପର୍ବ ମାନେ ସକାଳୁ ସେମାନେ ଠିକ୍ ସେ ମୋତେ ମୁଁ ଖାଇନି ଏପର୍ଯ୍ୟନ୍ତ, ସେତେବେଳେ ମୋର ମୁଡ୍ ଖରାପ କରିଦେଲେ ଟୋଟାଲ ଏମିତି ମେସେଜ କରି। ଆରେ ୱିଶ୍ କରିବାର ଅଛି ତ ପାଖରେ ତ ଦୋକାନ ଥିବ ନା, ଆରାମସେ ଯା, କିଛି ନାହିଁ। ଛେନା ଗଜା ରସ କିଲେ ଖଣ୍ଡେ ଆଣ, ରସଗୋଲା କିଲେ ଖଣ୍ଡେ ଆଣ, ଗୋଲାପଜାମୁ କିଲେ ଖଣ୍ଡେ ଆଣ, ଏମିତି ଚାରି ପାଞ୍ଚ, ବେଶୀ ନାହିଁ, ଜମା ଟଙ୍କା 500 ଆଣ, କିଛି ନାହିଁ। ଆଣି ତ ଘର ଦୁଆର ମୁହଁରେ ଆସି ଛିଡ଼ା ହେବ, ଯେତେବେଳେ ଆଜି ପାଖରେ ଛିଡ଼ା ହେବ ଘର ଦୁଆର ମୁହଁରେ ଆସି, ସେତେବେଳେ ଆସି କବାଟ ବେଲ୍ ମାରିବ କି ଆମ କବାଟ ବାଡ଼େଇବ। ଏଠୁ ସାଇଡ଼ରେ ମୁଁ କବାଟଟା ଖୋଲି ଦେଉଥିବି, ସେତେବେଳେ ମିଠା ଧରି ଦେଇଥିବ, କହିବ ହାପି ଦିୱାଲି। କି ଖୁସି ସେତେବେଳେ ଲାଗିବ କହିଲ? ଟେକ୍ସଟ ମେସେଜ କରିଦେବ ହାପି ଦିୱାଲି, କ'ଣ ମିଳିବ ସେଥିରେ? ବାଳ ଅଛି ସେଥିରେ? ହାପି ଦିୱାଲି ମେସେଜ କରିଦେଉଛ। ଟଙ୍କା 500ଟା ବେଶୀ ନାହିଁ ତ, ଟଙ୍କା 500 ଟଙ୍କାର ମିଠା ନେଇ ପଳେଇ ଆସିବ। କବାଟ ସେ ବାଡ଼େଇ ଦେଉଛି, କବାଟ ମୁଁ ଖୋଲିଦେଲେ କହିବ ହାପି, ମିଠା ଜରିଟା ଧରାଇଥିବ, କହିବ ହାପି ଦିୱାଲି। କେତେ ଖୁସି ଲାଗିବ କହିଲେ ସେତେବେଳେ? ନା ଅଧିକା କିଛି କହୁଛି? ମାତ୍ର ଟଙ୍କା 500, ବେଶୀ ହେବନି। ଟଙ୍କା 500 ବହୁତ ମାନେ ବହୁତ, ସେଇ ତ କିଛି କିଛି ନାହିଁ। ଠିକ୍ ଅଛି, ମାନୁଛି, ଯେଉଁମାନେ ଦୂରରେ ଅଛ ଆସିପାରିବନି, ନ ଆସିପାର ୟାର, ଫୋନ୍ପେ ଅଛି, ଗୁଗୁଲ୍ ପେ ଅଛି। ହାପି ଦିୱାଲି ଲେଖିଲେ ଟଙ୍କା 500 ଫୋନ୍ପେରେ ଲେଖିଦେଇକି, ହ୍ୱାଟ୍ସଆପ୍ରୁ ନୁହଁ, ଫୋନ୍ପେରେ ଲେଖିଦେବ, ଟଙ୍କା 500 ପଠେଇଦେବ, ହାପି ଦିୱାଲି ଲେଖିଦେବ, କହିବ ମୁଁ ଯାଇପାରୁନି ଆଉ ଦୁଃଖିତ, କିଛି ନାହିଁ, ଆଉ ନିଜେ କ'ଣ କିଣିକି ଖାଇଦେବୁ। କେତେ ଖୁସି ଲାଗିବ କହିଲ? ମୁଁ ଯାହା ହଉ ପିଲାଟା ମାନେ ଆସିପାରୁନି ଏତେ ବାଟ ଦୂରରୁ, ଯାହା ଏତେ ଖ୍ୟାଲ ରଖୁଛି, ଦିୱାଲି ଏତେ ମନଉଛି, ଖ୍ୟାଲ ରଖୁଛି। ମୁଁ ଜାଣିଛି ଏବେ ବି ସବୁ କିଛି ମନେକର ସବୁ ମାନେ ରିଏଲାଇଜ୍ ହେଉଥିବ, ମୁଁ ଯାହା କରିଛି ମୁଁ ଭୁଲ କରିଛି। ଏବେ ବି ଏବେ କିଛି ଟାଇମ୍ ମାନେ ଲେଟ୍ ହେଇଯାଇନି, ଜମା 12ଟା କି 1 ପାଖାପାଖି ହେଇଥିବ, ଗୋଟେ ବି ହେଇନି ଏପର୍ଯ୍ୟନ୍ତ। ବହୁତ ଦିୱାଲି ପରେ ରାତି 12ଟା ପର୍ଯ୍ୟନ୍ତ ଅଛି। ଆଉ ମୁଁ ଜାଣିଛି ଆପଣମାନେ ରିଏଲାଇଜ୍ କରୁଛନ୍ତି ନା ମୁଁ ଭୁଲ କରୁଛନ୍ତି, ତ ମିଠା ନେଇଯିବା ଚାହୁଁଥିବେ ତ କିଛି ନାହିଁ। ଯେଉଁମାନେ ଚାହୁଁଛନ୍ତି ତ ଆରାମସେ କିଛି ରାତି 12ଟା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଉନି, ଘରେ ଅଛି, ଆସିପାରିବେ। ହଁ, ଯଦି ଆସୁଛନ୍ତି ତାହେଲେ ତାଳ ଫୁଟା 2ଟା ଖଣ୍ଡେ ନେଇକି ଆସିଥିବେ। ସାଙ୍ଗ ହେଇକି ଫୁଟେଇବା ମିଠା ଖାଇକି। Thank you.